ଆଜ୍ଞା ଆପଣ କୋଉଠିକା ଲୋକ ଅଛନ୍ତି କୋଉଠିକା ଲୋକ ଅଛନ୍ତି ଆଜ୍ଞା ଝିଅ କଷ୍ଟ ଆଚ୍ଛା ଆପଣ କ'ଣ ଯେଉଁ ବିଞ୍ଚଣାରେ ବିଞ୍ଚୁ ରହୁଛନ୍ତି ଗାଡ଼ିରେ ଫ୍ୟାନ୍ ନାହିଁ ଆଉ କ'ଣ କରିବୁ ଆମେ କହିଲୁ ଆଉ 108 ଫୋନ୍ କଲୁ କହିଲୁ ଧର୍ମଶାଳା ଗାଡ଼ି ଦିଅ ସେ କହିଲେ ଦୂର ହେବ ଆଉ କବାଟ ବନ୍ଧ ଗାଡ଼ି କ'ଣ କହିଲେ ଟାୟାର ପଙ୍କଚର୍ ହେଇଯାଇଛି ଆଉ ତାପରେ ଆମେ କହିଲୁ ଇଏ ପେସେଣ୍ଟ ବି ଅସୁବିଧା ଝାଡ଼ା 7-8 ହେଇଗଲାଣି ଡେଲିଭରି ପେସେଣ୍ଟ ଅଛନ୍ତି ଆଜ୍ଞା ଆଚ୍ଛା ଆଚ୍ଛା ହଁ ହଁ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି ଆପଣଙ୍କ ଯେମିତି ଆପଣଙ୍କର ଗାଡ଼ିରେ ବା ଆପଣଙ୍କର କେମିତି ନାରୀଙ୍କ ସୁରକ୍ଷା ବିଷୟରେ ବା ଆପଣଙ୍କ ସେଫ୍ଟି ପାଇଁ ଚିନ୍ତା କରିବି ମୁଁ ସରକାରଙ୍କୁ ଜଣାଇବି ଏ ବିଷୟରେ ଆଜ୍ଞା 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 ଧନ୍ୟବାଦ चल